ଭାଗ୍ୟ ନିଜେ ତିଆରି କରି ବା ଏଇ କଥା ବାପା ମାଙ୍କୁ କହି ଦେଇକି ରାତି 12ଟା ସମୟ କଲେ ପାଞ୍ଚ ସାତ ଘଡି ବିଭାବରି ଅଛି ଋଷି ପୁତ୍ର ବେହେରବାରି ପହଞ୍ଚୁ ଚାଲୁ ଚାଲୁ ରାସ୍ତା ତ ଦେଖିନି ନିବିଡ଼ କାନନ ଭିତରେ ଅରଣ୍ୟ ବନାରୀ ଭିତରେ ଭରତ ସବନ୍ଧୁର ପଥ ଭୟଙ୍କର ପଞ୍ଚକିତ ଗୁଳ୍ମଲତା ଛନ୍ଦା ଛନ୍ଦି ହୋଇ ରହିଛନ୍ତି ଯାଇ ପ୍ରେମେ ଲଢ଼ି ପ୍ରଫୁଲ୍ଲତା ପଞ୍ଚକିତ ରାସ୍ତାରେ ଯାଉ ଯାଉ ପାଦ ହାତ ସବୁ ଚିରି ହେଇଯାଇଛି ଝାଡ଼ଖଣ୍ଡ ଯାଇକି ପୁଲହ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ପୁଲହ ହଉଛନ୍ତି ତାଙ୍କ ଅଜା ତାଙ୍କ ମା ଶ୍ରୀମତୀଙ୍କ ବାପା ପୁଲହ କହିଲେ ବାପାରେ ବର୍ତ୍ତମାନ ଏଠି କିଛି ହେଇପାରିବନି ଆଉ ଶ୍ରୀକ୍ଷେତ୍ରରେ ଅଛନ୍ତି କଣ୍ଡୁମୁନି ସେଇଠିକି ଯା ସିଏ ହଉଛନ୍ତି ସାକ୍ଷାତ ତ୍ରିଲୋଚନଙ୍କର ଅବତାର ତାଙ୍କରି ପାଖକୁ ଗଲେ ସେ ଦୀର୍ଘାୟୁ କଥା ତୋତେ କହିଲେ ଗୋଟିଏ ପଦ ବୋଲିବି ବାଣୀକି ବିଶ୍ରାମ ନେଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର କବି ଭଞ୍ଜ କହିଲେ ସୁଭଦ୍ରା ପରିଣୟରେ ସାଧୁ ଜଣେ ଛନ୍ତି ଜହି ଅନେକ ଆଶ୍ଚର୍ଯ୍ୟ ଅନେକ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି କିନ୍ତୁ ଆମର ମାଦଳା ପାଞ୍ଜି ଜଗନ୍ନାଥ ସଂସ୍କୃତି ନୀଳାଦ୍ରି ସମୋଦୟ କହିଛନ୍ତି ଏକୋଇଶଟା ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ ଅଛି ଶ୍ରୀକ୍ଷେତ୍ର ମୋର ଭାଇଙ୍କ ପାଇଁ ପ୍ରଶ୍ନ ଶ୍ରୀକ୍ଷେତ୍ରରେ ତ ଏକୋଇଶଟା ଆଶ୍ଚର୍ଯ୍ୟ ଅଛି ତେବେ ସେ ପ୍ରଥମ ଆଶ୍ଚର୍ଯ୍ୟଟା କ'ଣ କ'ଣ ଶ୍ରୀକ୍ଷେତ୍ରର ପ୍ରଥମ ଆଶ୍ଚର୍ଯ୍ୟ କ'ଣ ଯୋଉଟା ଅନନ୍ତ ସତ୍ୟ ଯୁଗରେ ହେଇଥିଲା ପାଣିକି ଏଇଠି ବିଶ୍ରାମ ଦବା ରାଧା ପ୍ରେମ ରାଣ ତୋତେ ପ୍ରେମ ରାଣ